ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ସ୍ୱାମୀ ନିଜ ସ୍ତ୍ରୀକୁ ସେ ପ୍ରେମ କରିବେ, ସ୍ତ୍ରୀ ନିଜର ସ୍ୱାମୀକୁ ଭକ୍ତି କରିବେ, ଦୁହେଁ ଏକାଙ୍ଗ ହୋଇ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରି ପ୍ରଜାବନ୍ତ ବହୁବଂଶ ପୃଥିବୀକୁ ପରିପୂର୍ଣ୍ଣ କରିବା ପ୍ରଭୁଙ୍କର ଅନୁଗ୍ରହ ଦାନ ରହିଥିବା ବେଳେ ଆଉ କୁଶଳ ଯାତ୍ରା କରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପାଇଁ ପ୍ରଭୁ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁ ନବଦମ୍ପତିଙ୍କୁ ଆଶୀର୍ବାଦ କରନ୍ତୁ, କୃପା କରି ପାରିବାରିକ ଜୀବନଯାତ୍ରା କରିବାକୁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ଅତ୍ୟନ୍ତ ପ୍ରଶଂସନୀୟ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର ପ୍ରଭୁ, ତୁମ ପ୍ରିୟ ନାମର ଧନ୍ୟବାଦ ଦେଉଛୁ, କୋଟି କୋଟି ପ୍ରଶଂସା ଗୌରବ କରୁଛୁ। ତୁମରି ଯୋଜନା, ସଂକଳ୍ପ, ଅଭିମତ ଅନୁସାରେ ପ୍ରଭୁ, ତୁମରି ଇଚ୍ଛା ଅନୁସାରେ ଉଭୟ ପରିବାରର ସମ୍ମତିରେ ଉଭୟ ମଣ୍ଡଳୀରେ ଉପସ୍ଥିତ ହୋଇ ଶୁଭ ବିବାହ କାର୍ଯ୍ୟକ୍ରମ ସମ୍ପାଦିତ କରିବାକୁ ସୁଯୋଗ ଦେଇ ନିଜ ଗୃହକୁ ତୁମେ ଆଣିବ, ଧନ୍ୟବାଦ ଦେଉଛୁ। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଦୟାମୟୀ ତୁମର ଉପସ୍ଥିତି ସହିତ ପବିତ୍ର ଆତ୍ମାଙ୍କ ହସ୍ତରେଖ ଶୃଙ୍ଖଳିତ ଭାବରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରିବାରେ ସାହାଯ୍ୟ କର। ତୁମେ ଚାଳକ ପାଳକ ହୁଅ। ଆମ କାର୍ଯ୍ୟକ୍ଷେତ୍ରରେ, ପାରିବାରିକ ଜୀବନରେ, ଧନ ସମ୍ପତ୍ତିରେ ବିଶ୍ୱସ୍ତ ଭାବରେ ପୁତ୍ର କନ୍ୟା ଲାଭ କରି ଏକ ଆଦର୍ଶ ଖ୍ରୀଷ୍ଟୀୟ ପରିବାର ଗଠନ କରି ଜୀବନଯାତ୍ରା କରିବାରେ ସାହାଯ୍ୟ କର। ସକଳ ଗତିରେ ସହଗତି ଓ ଚତୁଃପାର୍ଶ୍ୱରେ ଏକାଙ୍ଗ ହୋଇ ଏକତ୍ର ମିଳି ଜୀବନଯାପନ କରିବା ପାଇଁ ତୁମେ ତୁମରି କୃପା ଦୃଷ୍ଟି ରଖ। ପରିବାର ଆଗାମୀ ସବୁ କାର୍ଯ୍ୟକୁ ତୁମେ ସଫଳ କର ତଥା ପରିବାର ପରିଜନ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସବୁ ଗୌରବ, ସବୁ ମହିମା, ସବୁ ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ନବଦମ୍ପତିଙ୍କୁ ପ୍ରଭୁ ତୁମକୁ ସମର୍ପଣ କରି, ପରିବାର ସଫଳ ବୋଝ ତୁମ ନିକଟରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଏତେବେଳେ ପୁଣି ସବୁବେଳେ ଆମ ସମସ୍ତଙ୍କୁ, ବିଶେଷ କରି ନବଦମ୍ପତିଙ୍କ ପ୍ରତି ପରିବାର ସହିତରେ ବର୍ତ୍ତମାନ ସଦା କାଳ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍।